ଅଛି ଦୁଃଖରେ ଛାଡ଼ି ଯାଇଗଲୁ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ କଅଁଳ ନିଷ୍ପାପ ଶିଶୁ ଆଖିରୁ ଝରି ପଡୁଛି ଲୁହ ସେପଟେ ଛାତି ଫଟାଇ କାନ୍ଦୁଛି ମା ଘରର ଏକମାତ୍ର ରୋଜଗାରିଆ ପୁଅର ମୃତ୍ୟୁ ପରେ ପରିବାର ଆଖିରୁ ଶୁଖୁନି ଲୁହ ଏଭଳି ହୃଦୟ ବିଦାରକ ଦୃଶ୍ୟ ଆସିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ମାଣିତାରା ପଞ୍ଚାୟତର ମଙ୍ଗରାଜପୁର ଗାଁରୁ ପରିବାର ବୋଝ ମୁଣ୍ଡରେ ଲଦି ଦୁଇ ପଇସା ରୋଜଗାର କରିବାକୁ ଦାଦନ ଖଟିବାକୁ ସୁରତ ଯାଇଥିଲେ ଡାକ୍ତର ଦେହୁରୀ ତେବେ ଲକ୍ଡାଉନରେ ଜୀବିକା ହରାଇବା ପରେ ଗାଁକୁ ଫେରିବା ବାଟରେ ଅସୁସ୍ଥ ହୋଇପଡ଼ିଥିଲେ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି ଏହାପରେ ସତେ ଯେମିତି ପରିବାର ଉପରେ ଭାଙ୍ଗି ପଡ଼ିଛି ଦୁଃଖର ପାହାଡ଼ ଏତିକିରେ ଥମିନି ପରିବାର ଦୁଃଖ ପରିବାର ଦୁଇ କୁନି କୁନି ଝିଅ ରକ୍ତହୀନତାର ଶିକାର ଏଭଳି ପରିସ୍ଥିତିରେ କେମିତି ଝିଅ ଦୁଇ ଜଣଙ୍କର ଚିକିତ୍ସା ହେବ ତାକୁ ନେଇ ଚିନ୍ତାରେ ପରିବାର ଲୋକେ ଡାକ୍ତରଙ୍କ ରୋଜଗାରରେ ପୁରା ପରିବାର ଚାଲୁଥିବା ବେଳେ ଏବେ ପରିବାର କେମିତି ଚଳିବ ତାହାକୁ ନେଇ ମଧ୍ୟ ଚିନ୍ତା ବଢ଼ିଛି ତାଙ୍କର ତ ପୁଅ ଦିଦିଟା ରୋଗରେ ସିକ୍ନେସ୍ ବେମାରରେ ଇଏ ଆଉ ଅସୁସ୍ଥ ଆଉ ସେ ପିଲାଟା ଚଳିବାଟା ଅସୁବିଧା ତାଙ୍କ ସ୍ତ୍ରୀ ବି ଚଳିବାଟା ଅସୁବିଧା ତାଙ୍କର ବୁଢ଼ା ବାପା ଟିଏ ମା ଟିଏ ଅଛି ଘର ତ ନାହିଁ ଘର ତ ସେତିକି ଅଛି ଗୋଟିଏ ବଖରା ଘର ସେ ପାଣି ପଡ଼ୁଛି ଗଳୁଛି ପିଲା ଦିଦିଟା ଧରିକି ରହିବାଟା ବହୁତ ଅସୁବିଧା ସେ ଯେଉଁ ସୁରତରେ ମୃତ୍ୟୁବରଣ ସୁରତରୁ ଫେରିଲାବେଳେ ଯେଉଁ ମୃତ୍ୟୁବରଣ କଲେ ଡାକ୍ତର ଦେହୁଡ଼ି ତାଙ୍କର ପରିବାରର ଅବସ୍ଥା ବହୁତ ଶୋଚନୀୟ ନିବେଦନ କରୁଛି ସରକାରଙ୍କୁ ସେ ଛୁଆମାନଙ୍କର କେମିତି ଚିକିତ୍ସା ହୋଇପାରିବ ସରକାର ସେ ଦାୟିତ୍ୱ ନିଅନ୍ତୁ ଏବଂ ଅନ୍ୟାନ୍ୟ ବରଦାନୀୟ ବ୍ୟକ୍ତିମାନଙ୍କୁ ମଧ୍ୟ ସର୍ବସାଧାରଣଙ୍କୁ ନିବେଦନ କରୁଛି ସେ କିଛି କିଛି ମାତ୍ରାରେ ସେ ପରିବାରକୁ ସାହାଯ୍ୟ କରିବା ପାଇଁ ମନେ କରୁଛି ଆଉ ବର୍ତ୍ତମାନ ତ ଆମେ ଯେବେ ଚାହୁଁଛୁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ ଯଥା ସେମାନେ କିଛି ମାନେ ଛୋଟ ଛୋଟ ଛୁଆ ସେମାନେ ପ୍ରତି 3 ମାସ ପରେ ବ୍ଲଡ଼୍ ଦରକାର ପଡ଼ୁଛି ଆର୍ଥିକ ଅବସ୍ଥା ସେମିତି ନାହିଁ ଯେହେତୁ ଡାକ୍ତର ଯିଏକି ପରିବାର ପାଇଁ ଆର୍ଥିକ ଅବସ୍ଥା ସମ୍ଭାଳିଛି ତ ଚାଲିଗଲେ ତାକୁ ଗଭର୍ଣ୍ଣମେଣ୍ଟ କେମିତି କେଉଁ ପ୍ରକାର ମାଧ୍ୟମରେ ସାହାଯ୍ୟ କରି ଆମ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି ସମସ୍ତେ ଏହି ପ୍ରକାର ପ୍ରସାର ମାଧ୍ୟମରେ କିଛି ପ୍ରଦାନ ବ୍ୟକ୍ତିଙ୍କୁ ଦାନ କଲେ ମୁଁ କରନ୍ତୁ କରୋନା ପାଇଁ ଅନ୍ଧାର ଭିତରକୁ ଠେଲି ହୋଇଗଲା ଦୁଇ ଶିଶୁଙ୍କ ଭାଗ୍ୟ ଏଭଳି ପରିସ୍ଥିତିରେ ଗରିବ ଅସହାୟ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି ପରିବାରର ବୋଝକୁ ମୁଣ୍ଡରେ ନେଇ ଦାଦନ ଖଟିବାକୁ ଯାଇଥିଲେ ଡାକ୍ତର ଦେହୁଡ଼ି କିନ୍ତୁ ଗାଁକୁ ଫେରିବା ସମୟରେ ଚାଲିଗଲା ଜୀବନ ଏଭଳି ପରିସ୍ଥିତିରେ କିପରି ଚଳିବ ତାଙ୍କ ପରିବାର ତାହାକୁ ନେଇ ଚିନ୍ତାରେ ପରିବାର ଲୋକେ କିନ୍ତୁ ସେପଟେ ଡାକ୍ତର ଦେହୁଡ଼ିଙ୍କ ଦୁଇ ଶିଶୁଙ୍କ ଜୀବନ ବର୍ତ୍ତମାନ ରକ୍ତହୀନତା ରୋଗରେ କିନ୍ତୁ ଅର୍ଥ ଅଭାବ ଯୋଗୁଁ ଚିକିତ୍ସା ହୋଇପାରୁନାହାନ୍ତି ବର୍ତ୍ତମାନ ସରକାରୀ ସହାୟତାକୁ ଅପେକ୍ଷା ଗଞ୍ଜାମ ବୁଗୁଡ଼ାରୁ ସୁବ୍ରତ ବେହେରା ଦୀର୍ଘ ଡଟ୍ ଇନ୍